ପ୍ରପୁଡ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବିରେ ବୋରିଗୁମାରେ ଅର୍ଥନୈତିକ ଅବରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ବୋରିଗୁମାରେ ଏହି ଅବରୋଧ ହୋଇଛି। କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୂର୍ବରୁ ମଧ୍ୟ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି କରି ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରିଥିଲେ। ଏଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଥିଲା, କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ କଂଗ୍ରେସ ଆଜି ଅର୍ଥନୈତିକ ଅବରୋଧ କରିଛି।